ଭାବନା କମି କମି ଯାଇଛି, ମଣିଷ ପଣିଆ କମି କମି ଯାଇଛି। କିନ୍ତୁ ମୋ ବିଚାରରେ ପ୍ରତ୍ୟେକ ମଣିଷ ଜଣେ ଜଣେ ଦେବତା। ଯାହା ଭାଗବତରେ କହିଲା, ମାନବ ଦେହେ ଦିବ୍ୟ ଜ୍ଞାନ ସନ୍ତୋଷ ଭଗବାନ। ପ୍ରତ୍ୟେକ ମଣିଷ ଜଣେ ଜଣେ ଦେବତା। ଏହି ଜ୍ଞାନ ନେଇ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଦେବ ଦୀପାବଳି ଉତ୍ସବ ମନଉଛି ଏବଂ ଅଗ୍ନିହୋତ୍ର ବେଦ ଯଜ୍ଞ ମାଧ୍ୟମରେ ସମଗ୍ର ଜଗତର କଲ୍ୟାଣ ସଙ୍ଗେ ସଙ୍ଗେ ପରିବାର ଭିତରେ ସୁଖ, ଶାନ୍ତି, ଆନନ୍ଦ ଭରି ଯାଉ, ସମସ୍ତେ ଭଲରେ ରହନ୍ତୁ। କାରଣ ଓଆଇସି ଭାବିଛି ବା ଭାବି ଓଆଇସି ମନରେ ଜ୍ଞାନ ଅଛି, ପ୍ରତ୍ୟେକ ପରିବାର ଗୋଟେ ଗୋଟେ ବୈକୁଣ୍ଠ। ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଚାହିଁ ଥାଏ ନିରନ୍ତର। ଏଇ ଜ୍ଞାନ ନେଇ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପ୍ରତିବର୍ଷ ଦେବ ଦୀପାବଳି ଉତ୍ସବ ମନାଉଛି ଏବଂ ସମସ୍ତଙ୍କ ଭିତରେ ସେଇ ଭାଇଚାରାର ଭାବ, ନୀତି ନିୟମ ନିଷ୍ଠାର ଭାବ ସୃଷ୍ଟି କରୁଛି। ଏହା ହିଁ ହେଉଛି ଦେବ ଦୀପାବଳିର ମହତ୍ଵ। ଜୟ ଜଗନ୍ନାଥ। ଆଜି ଏଇ ଶୁଭ ସନ୍ଧ୍ୟାରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଆମ ଦେବ ଦୀପାବଳି ଉଦ୍ଦେଶ୍ୟରେ ସାମ୍ବାଦିକ ସମ୍ମିଳନୀ କରିଛି, ଯାହାଦ୍ୱାରା ଆମେ ଆମ ସମ୍ମାନିତ ଭାଇ ଭଉଣୀଙ୍କୁ ଧନ୍ୟବାଦ କରିପାରିବା। ଆମେ ଜାଣିଛେ, ଓଆଇସି ଗଲା 6 ବର୍ଷ ହେଲା ଦେବ ଦୀପାବଳି କରୁଛେ। ଆଉ ଏଇ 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 ପର୍ବଟି ଆମର ପରେଶ ଭାଇ, ଯିଏକି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପ୍ରତିଷ୍ଠାତା ଥିଲେ, ସେ ଆରମ୍ଭ କରିଥିଲେ। ତାଙ୍କର ଦୁର୍ଭାଗ୍ୟବଶତଃ ମୃତ୍ୟୁ ପରେ ଆମେ ସେଇ ଗୋଟିକୁ ଆଗକୁ ବଢେଇଛେ। ତେଣୁ ଆମେ ଜାଣିଛେ, ଦେବ ଦୀପାବଳି ଆମମାନଙ୍କ ସମସ୍ତ ପାଇଁ ଗୋଟିଏ ଆନନ୍ଦର ଦିବସ, ଉଲ୍ଲାସର ଦିବସ, ମନେ ରଖିବାର ଦିବସ। ଏଇ ପର୍ବଟି 6 ବର୍ଷ ଆରମ୍ଭ ହେଇଥିଲା ଆଉ ତାର ପରମ୍ପରାକୁ ଆମେ ଆଗକୁ ବଜାୟ ରଖିବା। ଓଡ଼ିଶା ସେଣ୍ଟରର ଜଣେ ସଦସ୍ୟ। ଦୀର୍ଘ ଓଡ଼ିଶା ଦେବତା ମାନଙ୍କ ପାଇଁ ତାଙ୍କ ପୂର୍ବପୁରୁଷ ତାଙ୍କ ପାଇଁ ପିଣ୍ଡ ଦାନ କରନ୍ତି ବା ଦୀପାବଳି ପାଳନ କରାଯାଏ, ତାହା କରାଯାଉଛି। ଏହା ପୁରୀ ଠାରେ ହବ। ପୁରୀ ବଡଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରାୟ ଲକ୍ଷେ ଦୀପ ଜଳିବ। ଏଥିରେ ଶ୍ରୀକ୍ଷେତ୍ର ସୁରକ୍ଷା ମଧ୍ୟ ସାମିଲ ଅଛନ୍ତି ଏବଂ ବିଭିନ୍ନ ସଂଗଠନରୁ 100ରୁ ଉର୍ଦ୍ଧ୍ୱ ସଂଗଠନ ଏଥିରେ ସହଯୋଗ କରିବେ। ହଲିଡେ ରିସର୍ଟରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସାଂସଦ, ରାଜ୍ୟସଭା ଏଥିରେ ସାମିଲ ହେଇଥିଲେ। ତେଣୁ ଏ କାର୍ଯ୍ୟକ୍ରମ ଆମର ଆମ ଦେବତା ମାନଙ୍କ ପାଇଁ ପ୍ରତି ଘରେ ଘରେ ହିନ୍ଦୁ ଆଜି କହିବାକୁ ଗଲେ ବିପଦରେ ପଡିଛି। ଆପଣ ମାନେ ହଉଛନ୍ତି ଚତୁର୍ଥ ସ୍ତମ୍ଭ। ତେଣୁ ଆକୁ ଯେତେ ପ୍ରଚାର ପ୍ରସାର କରିବେ, ପ୍ରତ୍ୟେକ ଲୋକ ଜାଣନ୍ତୁ ଯେ ଦେବତା ମାନଙ୍କର ବି ଦୀପାବଳି ପାଳନ କରାଯାଏ। ଆଉ ଅଲଗା ଜିଲ୍ଲାରେ ମଧ୍ୟ ଆରମ୍ଭ ହେଲାଣି। ବାରିପଦା ସେମାନେ ବି ଆରମ୍ଭ କଲେଣି। ପ୍ରତି ମନ୍ଦିରରେ କରାଯାଉଛି। ପ୍ରତି ଘରେ କିଭଳି ଭାବରେ ସେଇ ସମସ୍ତେ ଦୀପଟିକେ ଜାଳିବେ, ସେଇ ଆମର ବିଶେଷ। କେତେ ଲୋକ ହେବେ ବୋଲି ଆପଣ ଆଶା କରୁଛନ୍ତି ସେଠି? ଲୋକ ତ 200ରୁ ଉର୍ଦ୍ଧ୍ୱ। ସବୁ ଅନୁଷ୍ଠାନ ଦିଆଯାଇଛି, ଯୋଉଠି ପ୍ରତି ଛକ ଜାଗାରେ ସମସ୍ତଙ୍କୁ ଦିଆ ହେଇଯାଇଛି। ସେମାନେ ଦୋକାନ ସାମ୍ନାରେ ସବୁ ଜାଳିବେ। ସେଠି ଭଜନ ସନ୍ଧ୍ୟା ଗୋଟେ ହବ ପୂଜା ମନ୍ଦିରରେ ଏବଂ ଶ୍ରୀ ଯନ୍ତ୍ର ସେଇ ବଡଦାଣ୍ଡରେ ତିଆରି, ତାକୁ ମଧ୍ୟ ସଜ୍ଜିତ କରାଯିବ। ହାତୀ ଆଖଡା ମଠ ଠାରେ ଗୋଟେ ଯଜ୍ଞ ମଧ୍ୟ ହବ। ଆରଥର ବେଦ ଯଜ୍ଞ ହେଇଥିଲା, ମାନେ ରାତି 4ଟା ପର୍ଯ୍ୟନ୍ତ। ଏଥର ମଧ୍ୟ କରାଯିବ।